ଅଭିନନ୍ଦନିକା ସାରସ୍ୱତ ସମାରୋହର ମଞ୍ଚାସୀନ ଆଜିର ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ମୋର ପୂଜ୍ୟ ଗୁରୁ ପ୍ରଫେସର ଡକ୍ଟର ମନୋରଞ୍ଜନ ପ୍ରଧାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଏବଂ ମଞ୍ଚରେ ସଭାପତିତ୍ୱ କରୁଥିବା ପ୍ରଫେସର ଚକ୍ରଧର ସାର୍ ଏବଂ ପ୍ରଫେସର ଆନନ୍ଦ ସାର୍ ଏବଂ ପ୍ରଫେସର ସବିତା ମା, ପ୍ରଫେସର ହରେକୃଷ୍ଣ ସାର୍ ମହୋଦୟ ଏବଂ ଉପସ୍ଥିତ ଥିବା ବିଶ୍ୱଭାରତୀ ଶାନ୍ତିନିକେତନ ପରିବାରର ସମସ୍ତ ଅଧ୍ୟାପକ, ପ୍ରାଧ୍ୟାପକ, ଅଧ୍ୟାପିକା ଏବଂ ଆଦରର ସ୍ନେହର ଛାତ୍ରଛାତ୍ରୀ। ବାସ୍ତବରେ ଅଭିନନ୍ଦନିକା ସାରସ୍ୱତ ସମାରୋହର ଏ ପର୍ବ, ଏଥିରେ ଆୟୋଜକ ସୁହୃଦ ପରିବାର, ଓଡ଼ିଆ ବିଭାଗ, ବିଶ୍ୱଭାରତୀ ଶାନ୍ତିନିକେତନ, ତାଙ୍କ ଦ୍ୱାରା ଆୟୋଜିତ ଓ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ପିଲାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଶୁଭେଚ୍ଛା। ସତରେ ଶ୍ରୀଯୁକ୍ତ ମନୋରଞ୍ଜନ ସାର୍ଙ୍କର ଆନୁଷ୍ଠାନିକ ଅବସର ଗତକାଲି ଠାରୁ ନେଇସାରିଛନ୍ତି। ସିଏ ଜନ୍ମ ହୋଇଛନ୍ତି 1960 ଜାନୁଆରୀ 15 ତାରିଖ ଯାଜପୁରର ହରିପୁର ଗ୍ରାମରେ। ହରିପୁରରୁ ବୋଲପୁର, ଦେଖନ୍ତୁ କେତେ ଚମତ୍କାର ସଂଯୋଗ, ବିଧି ବିଧାନର ଏକ ଚମତ୍କାରୀ ସଂଯୋଗ। ହରିପୁର ବୋଲପୁର। ଯଦି ଆମେ ପ୍ରଥମ ଶବ୍ଦ ଦୁଇଟି ହରି ଏବଂ ଏକରେ ବୋଲ ଦିଟା ଯାକୁ ଯୋଡ଼ିଦେବା, ତାହେଲେ ହରିପୁର। ତେଣୁ ଏମିତି ଏକ ଚମତ୍କାରୀ ସଂଯୋଗ ବିଧି ବିଧାନର ବ୍ୟବସ୍ଥା। ସେ ହେଉଛନ୍ତି ପ୍ରଫେସର ମନୋରଞ୍ଜନ ସାର୍, ଜଗନ୍ନାଥଙ୍କର ପରମ ଭକ୍ତ, ପରମ ଉପାସକ। ସେଇଥିଲାଗି ବୋଧ ହୁଏ ହରିପୁରରୁ ବୋଲପୁର ପର୍ଯ୍ୟନ୍ତ ତାଙ୍କର ଜୀବନର ଜୟଯାତ୍ରା ଏଇଠି ସରିଯାଉ। ଏଇଠୁ ଗୋଟେ ନୂଆ ଯୁଗର ଆରମ୍ଭ ହେଲା। ଅର୍ଥାତ୍ ଅବସର ପରେ ମଣିଷ କର୍ମମୟ ଜୀବନ ଭିତରେ ଯାହା କିଛି କରିପାରନ୍ତି ନାହିଁ, ଅବସର ପରେ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ କିଛି ସମୟ ମିଳେ। ସେଇ ମୁହୂର୍ତ୍ତରେ ଓଡ଼ିଆ ସାହିତ୍ୟ ପାଇଁ ଛାଡ଼ି ଯାଇଥିବା ବା ସ୍ୱପ୍ନ, ଯେଉଁ ସ୍ୱପ୍ନ ଥିଲା, ତାହାକୁ ପରିପୂରଣ କରିବା ନିମନ୍ତେ ଯଥେଷ୍ଟ ସମୟ ମିଳେ। ସାର୍ ବାସ୍ତବରେ ହେଉଛନ୍ତି ଯେମିତି ଗାଡ଼ିର ଷ୍ଟିୟରିଂଟା ଠିକ୍ ଗୋଟେ ସାଇଡ୍ରେ ଥାଏ, ଆଇଦର ରାଇଟ୍ ସାଇଡ୍, ଫରେନ୍ ଗୁଡ଼ା ଗାଡ଼ି ଗୁଡ଼ାକରେ ରହୁଛି ଲେଫ୍ଟ ସାଇଡ୍। ତେଣୁ ସାର୍ ପ୍ରକୃତରେ ଓଡ଼ିଶାର ମାନଚିତ୍ରକୁ ଯଦି ଦେଖିବା ଟିକେ ଦୂରରେ ଥାଇ ପ୍ରକୃଷ୍ଟ ଜଣେ ମାନେ ଗାଡ଼ି ଚାଳକର ଭୂମିକା ନିର୍ବାହ କରିଛନ୍ତି। କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଆଜି ଦେଖିବେ ଓପିଏସ୍ସି ଠାରୁ ଆରମ୍ଭ କରି ଏସ୍ଏସ୍ସି ବିଭିନ୍ନ ୟୁନିଭର୍ସିଟି ଗୁଡ଼ାକରେ ତାଙ୍କର ଛୋଟିଆ ଛୋଟିଆ କମଳ କଳିକା ଗୁଡ଼ାକ ବିରାଟ ଦୁର୍ମରେ ପରିଣତ ହେଇଛନ୍ତି। ସାର୍ ବାସ୍ତବରେ ସାହିତ୍ୟର ଜଣେ ସାରସ୍ୱତ ସାଧକ। ସେ ଜଣେ ସମୀକ୍ଷା ଶାସ୍ତ୍ରୀ, ଜଣେ ପ୍ରାବନ୍ଧିକ, ଜଣେ ସମାଲୋଚକ, ଜଣେ ଆଲୋଚକ, ଜଣେ ସମୀକ୍ଷକ ଇତ୍ୟାଦି ଇତ୍ୟାଦି। ସେ ଗୁରୁ, ତାଙ୍କର ବରିଷ୍ଠତା ଆମେ ପ୍ରକାଶ କରିପାରିବା ନାହିଁ। ସେ ଶ୍ରେଷ୍ଠ, ସେ ଜ୍ୟେଷ୍ଠ, ସେ ବରିଷ୍ଠ। ତେଣୁ ଗୁରୁଙ୍କର ମହିମାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ତେଣୁ ଯଦି ଆମେ ସେ କେବଳ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିନାହାନ୍ତି, ଆମ ଭାଷା, ସାହିତ୍ୟ, ସଂସ୍କୃତିକୁ ବିଦେଶରେ ମଧ୍ୟ ପ୍ରଚାର ପ୍ରସାର କରାଇଛନ୍ତି। ଯେମିତି ବୁଦାପେଷ୍ଟ ଯାଇଥିଲେ, ଆଉ ଆଉ ବିଭିନ୍ନ ଦେଶ ଗୁଡାକ ପରିଭ୍ରମଣ କରି ସେ ଆମ ଭାଷା, ସାହିତ୍ୟ, ସଂସ୍କୃତିର କଥାକୁ ବିଦେଶରେ ପରିପ୍ରକାଶ କରିଛନ୍ତି ଏବଂ ବିଦେଶର ଭାଷା ସାହିତ୍ୟକୁ ଆଣି ପୁଣି ଆମ ପାଖରେ ପ୍ରତିରୋପଣ କରିଛନ୍ତି ବା ପରିରୋପଣ କରିଛନ୍ତି। ବାସ୍ତବରେ ସେ ଜଣେ ବ୍ୟକ୍ତି ନୁହଁ, ଜଣେ ବ୍ୟକ୍ତିତ୍ୱ। ତାଙ୍କର ମହିମାରେ ଶାନ୍ତିନିକେତନ ସେ ଜଏନ୍ କରୁଛନ୍ତି ଅଧ୍ୟାପକ ଭାବରେ 1984। ତାଙ୍କର ଯୋଉ ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ ଅଧ୍ୟାପନା ଜୀବନ, ସେ ଭିତରେ ମଣିଷ ପଣିଆକୁ ଖୋଜୁଛନ୍ତି। ବାସ୍ତବରେ ଜଣେ ଶିକ୍ଷକର ଆଦର୍ଶ ଜୀବନ ହେଉଛି ଗୋଟେ ଜାତିକୁ ଗଢ଼ି ତୋଳିବା। ଏ ଜାତିର ଯୋଉ ଜାତି ଟିକେ ଅଳସୁଆ, ଠକ, ସେ ଜାତିକୁ ଏକ ଚାବୁକ, ନିର୍ମମ ଚାବୁକ ପ୍ରହାରର ଆବଶ୍ୟକତା। ସେମିତି ଜଣେ ଶିକ୍ଷକର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଫେସର ମନୋରଞ୍ଜନ ସାର୍। ତାଙ୍କର ସମସ୍ତେ ତାଙ୍କୁ ବିଭିନ୍ନ ଦୃଷ୍ଟିକୋଣରେ ଦେଖିଛନ୍ତି। ମୁଁ ମୋ ଜୀବନରେ ଆସିଥିବା କେଇଟି ବର୍ଷ ଭିତରେ ମୁଁ ଯେତିକି ଜାଣିଛି, ଅନେକ ଧୈର୍ଯ୍ୟ ସାହସର ପ୍ରତୀକ ଭାବରେ ପ୍ରତିଭାତ ହେଇଛନ୍ତି। ବହୁତ ଗୁଡ଼ିଏ କଥା ତ କହିବାର ଅଛି, କିନ୍ତୁ ଭାବୁଛି ସ୍ୱଳ୍ପ ସମୟ ମୋତେ ଦିଆଯାଇଛି। ଅନେକ ସାର୍ ମାନେ ଅଛନ୍ତି ବକ୍ତା ଭାବରେ, ପିଲାମାନେ ବି ଅଛନ୍ତି, ତାଙ୍କର କିଛି କାର୍ଯ୍ୟକ୍ରମ ରଖିବେ। ତେଣୁ ସଂକ୍ଷିପ୍ତ ସମୟ ଭିତରେ ମୁଁ ଗୋଟିଏ ଛୋଟ କଥା କହି ମୋର ବକ୍ତବ୍ୟକୁ ବିରାମ ଦେବି। ମୋ ଜୀବନରେ ସାର୍ ଆସିଲେ 2014 ପରେ ପରେ, ନୂଆ ନୂଆ ଏ ୟୁନିଭର୍ସିଟିରେ ପାଦ ପକେଇଥାଏ, ଭାଷା ଜାଣିନଥାଏ, ପରିବେଶକୁ ଜାଣିନଥାଏ। ଯାଇଥିଲୁ କୁପାଇ ନଦୀ କୂଳରେ ଗୋଟେ ଛୋଟିଆ ଭୋଜି ହେଉଥାଏ। ହଠାତ୍ ଜଣେ କେହି ଫୋନ୍ କଲେ, ମୋର ଆଜି ବି ମନେ ପଡ଼ୁଛି, ମୁଁ ସାର୍ଙ୍କ ପାଖରେ ଥିଲି। କେହି ଜଣେ ଫୋନ୍ କଲେ, ନରେଶ ନାୟକ ଗୋଟିଏ ପିଲା ଆପଣଙ୍କ ଡିପାର୍ଟମେଣ୍ଟର ଛାତ୍ର। ସାର୍ ତାଙ୍କୁ କହିଲେ କ'ଣ ବେଙ୍ଗଲୀରେ, ମୁଁ ସେତେବେଳକୁ କିଛି ଭାଷା ଜ୍ଞାନ ମୋର ନଥାଏ। ସେ କହିଲେ ହଁ, କେମିତି ପିଲା, ଭଲ ପିଲା, ଗୋଟେ ପିଲାଟେ ଆସିକରି ଡିପାର୍ଟମେଣ୍ଟରେ ଖୋଜୁଛି। ଦେଖନ୍ତୁ, ମାର୍କ କରନ୍ତୁ, ମୁଁ 11ଟା ବେଳର କଥା, ଭୋଜି 11ଟା ବେଳର କଥା, ଭୋଜି ସରିଲା, ଆମେ ଖାଇଲୁ, ଖେଳ ମୌଜ ମଜଲିସ ହେଲା। 5ଟା ପରେ ସାର୍ ମତେ କହିଲେ ଗୋଟେ ପିଲାଟେ ଆସିଥିଲା, ଗୋଟେ ପିଲାଟେ ଅର୍ଥାତ୍ ଗୋଟେ ଝିଅଟେ ଆସିଥିଲା, ତମକୁ ଖୋଜୁଥିଲା। କୋଉଠି ତାକୁ ଦେଖାଇଥିଲେ କି? ମାନେ ଚିନ୍ତା କରନ୍ତୁ, ମୁଁ ତାଙ୍କର ଜଣେ ଛାତ୍ର। 11ଟା ବେଳେ ସାର୍ଙ୍କ ପାଖରେ କଲ୍ ଆସିଲା, ସେତେବେଳେ ମୁଁ ପାଖରେ ଥିଲି, କିନ୍ତୁ କହୁଛନ୍ତି ମତେ 5ଟା 6ଟା ପରେ, ପାଖାପାଖି 6ଟା ସନ୍ଧ୍ୟା ହେଇଯାଇଥିଲା। ଚିନ୍ତା କରନ୍ତୁ, ସେଇ ପିଲାଟା ମୁଁ, ଯୋଉ ପିଲା ମାନେ ସାର୍ଙ୍କର, ସାର୍ କହିଲେ ଏଠି ନୂଆ ଆସିଛ, ଭାଷା ଜାଣିନ, ଲୋକଙ୍କୁ ଜାଣିନ, ତମେ କାହା ସହିତ କଥା ହବନି। ରାତିରେ ମତେ ନିଦ ହେଲାନି, ସେଦିନ ରାତିରେ ମୁଁ ଶୋଇନି। ତାର ସାର୍ ପାଖକୁ ଗଲା ବେଳକୁ ସାର୍ ନାହାନ୍ତି, ମ୍ୟାଡ଼ାମ୍ ଅଛନ୍ତି। କହିଲେ କଣ ଘଟଣା ଘଟିଥିଲା? ମୁଁ କହିଲି ଗୋଟେ ଝିଅ ଦେଖାଇଥିଲା ଫୁଲମେଲାରେ, ସେ କହିଲା ତୁମେ ବିଏ କରି? ମୁଁ କହିଲି ନା, ଆମେ ବିଏ କରିକେ, ଏମଏ କରିକେ, ପିଏଚଡି କରିଛୁ। ମାନେ ଏଇଟା ଗୋଟେ ହାସ୍ୟରୋଳ ହେଇଗଲା ସତରେ। ମୁଁ ଏଇଠି ଦେଖେଇବାକୁ ଚାହୁଁଛି, ସାର୍ 11ଟା ବେଳେ କଲ୍ ଆସିଲା, କିନ୍ତୁ ସାର୍ ମତେ କହିଲେ 6ଟା। ମାନେ ଚିନ୍ତା କରନ୍ତୁ, ଏମିତି ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ଭିତରେ ଗୋଟେ ପିଲାଟାକୁ କହିବି, ପିଲାଟା ଅପସେଟ୍। ମୁଁ ସେଇଠି ଚିନ୍ତା କଲି, ନା ପ୍ରକୃତରେ ଜଣେ ଗୁରୁଙ୍କର ଆଶୀର୍ବାଦ ନଥିଲେ ଗୋଟେ ପିଲାମାନେ ବି ଅମଣିଷ ହେଇଯାଆନ୍ତି। ଆଜି ଯେତେ ପିଲା ଅମଣିଷ ହେଇଛନ୍ତି, ସେମାନେ ପ୍ରକୃତରେ ଗୁରୁର ପ୍ରହାର ଖାଇନାହାନ୍ତି।